ଆଜି ମୁଁ ତୁମମାନଙ୍କ ସହିତ କଞ୍ଚା ବଘରା ମଟର ତରକାରୀ ସେୟାର କରିବି। ମଟରକୁ 5-6 ଘଣ୍ଟା ଭିଜେଇ ନେଇଛି। ଆଳୁ ମଧ୍ୟ କାଟିକି ଚୋପା ଛଡ଼େଇ କାଟି ନେଇ ତେଲ ଦେଇ ପଞ୍ଚୁ ଫୁଟଣ, ତେଜପତ୍ର ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ପିଆଜକୁ ଆମେ ଟିକେ ଭାଜି ନେବା, ଯେମିତି କଲର୍ ଚେଞ୍ଜ ହେଇଯିବ। ଦେଇଦେବା ଭୃସୁଙ୍ଗା ପତ୍ର, ତା ସହିତ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଇକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଜିରା ଗୁଣ୍ଡ ଦେଇଦେଇକି ମସଲାକୁ ଆମେ 4-5 ମିନିଟ୍ ଲୋ ଫ୍ଲେମ୍ରେ କଷିବା। ତେଲ ଉପରକୁ ଉଠି ଆସିବ, କଲର୍ ବହୁତ ବଢ଼ିଆ ଚାଲି ଆସିବ। ସେତେବେଳେ ଆମେ ମଟର ଆଉ ଆଳୁକୁ କଷି ନେବା 2-3 ମିନିଟ୍ ଯାଏ। କଞ୍ଚା ବଘରା କରୁଛନ୍ତି ନା, ତେଣୁ ମସଲା ସହିତ ଟିକେ ଆମେ କଷି ନେବା। ଯେତେ କଷିବ, ଯେମିତି ଆମେ ଚିକେନ୍ ମଟନ୍ କଷନ୍ତି ନା, ଟେଷ୍ଟ ବହୁତ ବଢ଼ିଆ ଆସେ। ଏମିତି କଷି ନେବା। ଗରମ ପାଣି ଦେଇଦେଇକି 2ଟା ଟମାଟୋକୁ ଏମିତି ଉପରୁ କାଟିଦେବା। କାଟି ଦେଇକି ଆମେ ହେଉଛି ତାକୁ ତିନିଟା ସିଟି ଦେବା। ଦେଖ, ତିନିଟା ସିଟି ମାରି ସାରିଲା ପରେ ସିଟି ଆମର ରିଲିଜ୍ ହେଇଯାଇଛି। ଦେଖ, ଏ ମଟର ତରକାରୀ ଏକଦମ ପୁରା ଗ୍ରେଭି ବନିଛି। ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ, ଟିକେ କଟା ଧନିଆ ପତ୍ର ଏଥର ପକାଇବା। ବାସ୍, ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ନିଶ୍ଚିତ ପିଲାମାନେ ଏମିତି ଟ୍ରାଏ କରିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।